ଭଦ୍ରକ ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟରେ ଦୀର୍ଘ ମାସ ହେଲା ଡିଏଫ୍ଓ ପଦବୀ ଖାଲି ପଡ଼ିଥିବା ବେଳେ ସରକାରୀ ଡିଏଫ୍ଓ ପଦବୀ ପୂରଣ ନକରି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଡିଏଫ୍ଓଙ୍କୁ ଭାରପ୍ରାପ୍ତ ଡିଏଫ୍ଓ ଭାବେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଥିବା ଡିଏଫ୍ଓ କାର୍ଯ୍ୟାଳୟରେ ଦାୟିତ୍ୱ ନେବା ପାଇଁ ସରକାରୀ ଭାବେ ଚିଠି ହୋଇଥିଲା। ହେଲେ ଏହି ଡିଏଫ୍ଓଙ୍କୁ ଚାନ୍ଦବାଲିରେ ଭାରପ୍ରାପ୍ତ ଭାବେ ଦାୟିତ୍ୱ ନଦେବା ପାଇଁ ବିରୋଧ କରି ଚାନ୍ଦବାଲି ଅଞ୍ଚଳରେ ବିଭିନ୍ନ ବର୍ଗର ଲୋକମାନେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ହେଲେ ଦାୟିତ୍ୱ ନେବାକୁ ଆସିଥିବା ଡିଏଫ୍ଓ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଚାର୍ଜ ନ ନେଇ ପାଟୁଳିରେ ଥିବା ରେଞ୍ଜ ଅଫିସରେ ଦାୟିତ୍ୱ ନେଉଛନ୍ତି ବୋଲି ସ୍ଥାନୀୟ ଲୋକେ ଖବର ପାଇ ସେଠାରେ ମଧ୍ୟ ବିରୋଧ କରିଥିଲେ। ଅଧାରୁ ବନ୍ଦ ହୋଇଥିଲା ଦାୟିତ୍ୱ ନେବାର କାର୍ଯ୍ୟ। ଯଦି ସ୍ଥାୟୀ ଡିଏଫ୍ଓ ନିଯୁକ୍ତି ନ ହୁଅନ୍ତି ତେବେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚାନ୍ଦବାଲିବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦାୟିତ୍ୱ ନେବା ପାଇଁ ଆସିଥିବା ଡିଏଫ୍ଓ ଯଜ୍ଞ ଦତ୍ତ କହୁଛନ୍ତି ଯେ ମୁଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦାୟିତ୍ୱ ନେଉଛି। ସ୍ଥାନୀୟ ଲୋକଙ୍କୁ ସ୍ଥାୟୀ ଡିଏଫ୍ଓଙ୍କ ନିଯୁକ୍ତି ଦାବିକୁ ମୁଁ ସରକାରଙ୍କୁ ଅବଗତ କରାଇବି। ଚାନ୍ଦବାଲିର ଯେଉଁ ଡିଏଫ୍ଓ ଅଫିସ ଅଛି, ଏ ଡିଏଫ୍ଓ ଅଫିସରେ ଜଣେ ଡିଏଫ୍ ଏଠି ରହିବା ପାଇଁ ଆମର ଯେଉଁ ଦାବି ହେଉଛି, ସେ ଦାବି ହେଉଛି ଯଥାର୍ଥ। ଯେତେବେଳେ ଏ ୱାଇଲ୍ଡ ଲାଇଫ୍ ଡିଭିଜନ୍ ଏଠି ଓପନ୍ କରାଗଲା, ପ୍ରତିଷ୍ଠା କରାଗଲା, ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାନ୍ଦବାଲି ଅଞ୍ଚଳର ଭୌଗୋଳିକ ମାନଚିତ୍ରକୁ ଦେଖି ଏଠାରେ ଏକ ସବୁଦିନିଆ ସ୍ଥାୟୀ ଡିଏଫ୍ ଅଫିସ୍ ହେଲେ, ତାର କାର୍ଯ୍ୟାଳୟ ଏଠି ରହିଲେ, ଏ ଜଳଜୀବଠାରୁ ଆରମ୍ଭ କରି ବନ୍ୟଜନ୍ତୁଠୁ ଆରମ୍ଭ କରି ବିଭିନ୍ନ ଜୀବଜନ୍ତୁଙ୍କର ସୁରକ୍ଷା ଦେବା ସଙ୍ଗେ ଏବଂ ଯେଉଁ ବନୀକରଣ ଅଛି ସେଥିରେ ମଧ୍ୟ ପ୍ରାଧାନ୍ୟ ପାଇବ। ଏଣୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏଠାରେ ଡିଏଫ୍ ଅଫିସ୍ ପ୍ରତିଷ୍ଠା କରାଯାଉ ଚାନ୍ଦବାଲିରେ। ତାଙ୍କ ନିର୍ଦ୍ଦେଶ ମତେ ଆଜକୁ 20-25 ବର୍ଷ ଧରି ଏଠାରେ ନିରବଚ୍ଛିନ୍ନ ଭାବରେ ଡିଏଫ୍ଓଙ୍କର କାର୍ଯ୍ୟାଳୟ ଅଛି ଏବଂ କାର୍ଯ୍ୟ ଚାଲୁ ରହିଛି। ଏହି ଅବସରରେ ଚାନ୍ଦବାଲି ଜନସାଧାରଣଙ୍କ ତରଫରୁ ଆଜି ଦାବି ହେଉଛି ଏଠାରେ କେହି ଇନଚାର୍ଜ ନ ରହି ଯେ ଜଣେ ସ୍ଥାୟୀ ଡିଏଫ୍ ଏଠାରେ ନିଯୁକ୍ତି ଦେଲେ, ତେଣୁ ଏ ଅଞ୍ଚଳରେ ବା ଏ କାର୍ଯ୍ୟାଳୟର ଠିକ୍ ଭାବରେ ପରିଚାଳନା ହେବ। ଏଣୁ ଏହା ହେଉଛି ଚାନ୍ଦବାଲି ଜନସାଧାରଣଙ୍କର ଦାବି। ଦେଖନ୍ତୁ ଆଜ୍ଞା, ଚାନ୍ଦବାଲି ଡିଏଫ୍ ଅଫିସ୍କୁ ସ୍ଥାନାନ୍ତରିତ କରିବା ପାଇଁ ବହୁବାର ମସୁଧା କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି, ତାକୁ ଚାନ୍ଦବାଲିବାସୀ ବିରୋଧ କରିଛନ୍ତି ଏବଂ ଯାହାଫଳରେ ଡିଏଫ୍ ଅଫିସ୍ ରହିଛି। ମାତ୍ର ଦୁଃଖର କଥା, ଗତ ଜୁଲାଇ ମାସରେ ଡିପାର୍ଟମେଣ୍ଟର ଗୋଟେ ହାଇ ଲେବୁଲ୍ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଚାନ୍ଦବାଲି ଡିଏଫ୍ ଅଫିସ୍କୁ ରାଜନଗର ଡିଏଫ୍ ଅଫିସ୍ ସହିତ ମର୍ଜ କରିଦେବା ପାଇଁ, ଏବଂ ଡିପାର୍ଟମେଣ୍ଟ ଅଫିସର ସେ ମର୍ଜରକୁ ବନ୍ଦ କଲେ ସିନା। କିନ୍ତୁ ଦୁଃଖର କଥା, ଦୀର୍ଘ 6 ମାସ ଧରିକି ଏପର୍ଯ୍ୟନ୍ତ ରେଗୁଲାର ଡିଏଫ୍ ଓ ପୋଷ୍ଟିଂ କରାଯାଉନି, ଏବଂ ରେଗୁଲାର ଡିଏଫ୍ ଓ ପୋଷ୍ଟିଂ ବଦଳିଲେ ଏଠି ପୁଣି ରାଜନଗର ଡିଏଫ୍ଓଙ୍କୁ ଇନଚାର୍ଜ ରହିବା ପାଇଁ ଦିଆଯାଇଛି। ଏଠି ନାମକୁ ମାତ୍ର ଡିଏଫ୍ ଅଫିସ୍ ଚାଲିବ, କିନ୍ତୁ ସମସ୍ତ କାର୍ଯ୍ୟକ୍ରମ ଅଫିସିଆଲ ୱାର୍କ ରାଜନଗରରୁ ହେବ। ତାକୁ ଚାନ୍ଦବାଲିବାସୀ ଏବଂ ଭଦ୍ରକ ଜିଲ୍ଲାର ଯେତିକି ପ୍ରକୃତି ପ୍ରେମୀ ପରିବେଶବିତ୍ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଆଜି ଆମେ ବସିଛୁ, ଆଜି ରାଜନଗର ଡିଏଫ୍ଓ ଇନଚାର୍ଜ ହେଇକି ଏଠି ଚାର୍ଜ ନେବାର ଥିଲା, ହ୍ୟାଣ୍ଡଓଭର ଟେକେନ୍ ଓଭର ହେବାର ଥିଲା, ଯାହାକୁ ଆମେ ବିରୋଧ କରୁଛୁ। ଏବଂ ରାଜନଗର ଡିଏଫ୍ଓଙ୍କୁ ଆମେ ଇଏ ଅଫିସ୍କୁ ଏଣ୍ଟ୍ରି ନ କରାଇ ଦେବା ପାଇଁ ଆଜି ସମସ୍ତେ ମିଳିତ ଭାବରେ ଏଠି ବସିଛୁ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ 4/10/2021 ଡିଏଫ୍ଓ ରାଜନଗରକୁ ଆମର ଚାନ୍ଦବାଲି ଯେଉଁଟା ହେଡ଼କ୍ୱାର୍ଟର ରହୁଛି ଭଦ୍ରକ ବନ୍ୟପ୍ରାଣୀ ବନ୍ୟଖଣ୍ଡରେ ଚାର୍ଜ ନେବା ପାଇଁ କୁହାଯାଇଥିଲା। ସେହି ନିଷ୍ପତ୍ତି ଅନୁସାରେ ମୁଁ 2021 ଅକ୍ଟୋବର 2021 ଆସି ଚାନ୍ଦବାଲି ଏଠି ଚାର୍ଜ ନେଇଛି। ଏଇଥିରେ ଆମର ବହୁତ ସାରା ଆମର ସିଭିଲ ସର୍ଭିସର ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ବହୁତ ସାରା ଆମର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ କହିବା କଥା ଯେ ଆମର ଚାନ୍ଦବାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିଭିଜନ୍ ରହୁଛି, ସେଇଠୁ ଗୋଟେ ରେଗୁଲାର ଡିଏଫ୍ଓଙ୍କର ଏଇଠି ପୋଷ୍ଟିଂ ହେଲେ ଆମର ଯେବେ ସବୁ ପ୍ରକାର କାମ ଯେଉଁଟା ରହିଲା, ମ୍ୟାଙ୍ଗ୍ରୋଭ୍ ରହିଲା, ଅଲିଭ୍ ରହିଲା, କନଜର୍ଭେସନ୍ ରହିଲା, ସବୁ କାମ ଏଇଠି ଭଲସେ ହେଇପାରିବ। ରିକ୍ରୁଟ ଅଫିସର ହେଲେ କି ଆମର ଭଲ ଅଫିସର ଜଣେ ଆସନ୍ତୁ, ଆଉ ଏଇଠି ସେମାନେ କେବଳ ଏକ୍ସକ୍ଲୁସିଭଲି ଏଇ ଆମର ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନ୍କୁ ସେ ସମ୍ଭାଳନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମ୍ୟାବ୍ ଟିଭି।